ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଡିଗ୍ରୀ ଭୈରବ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଭୈରବ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଡିଗ୍ରୀ ମହାବିଦ୍ୟାଳୟରେ 500 ବୃକ୍ଷରୋପଣ କରାଯାଇଥିଲା। ବିଇଡିଟିର ସଭାପତି ରାମଚନ୍ଦ୍ର ପାଢ଼ୀ, ସମ୍ପାଦକ କେ ନାଗରାଜ ତୋରା, ସହ ସମ୍ପାଦକ ସୁବାସ ନାୟକ, କୋଷାଧ୍ୟକ୍ଷ ଅଶୋକ ଗନ୍ତାୟତ, ସଦସ୍ୟ ପି ଗଣପତି ରାଓ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସୁରେଶ ରାଉତ, ନିରଞ୍ଜନ ପ୍ରଧାନ, ପ୍ରସନ୍ନ ସାହୁ ଓ ସୁଦର୍ଶନ ବାଗରାମଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବି ଚିରଞ୍ଜୀବୀ ପଟ୍ଟନାୟକ, ଅଧ୍ୟାପକ ସଦାଶିବ ତ୍ରିପାଠୀ, ରେଡକ୍ରସ କାଉନସିଲର ସୌମେନ୍ଦ୍ର ସ୍ୱାଇଁ, ଅଧ୍ୟାପକ ରୋହିତ ଶର୍ମା, ଅଧ୍ୟାପିକା ସ୍ୱାତିକା ଦାସ, ସନ୍ତୋଷିନୀ ପାଢ଼ୀ, ଅନୁପ୍ରିୟା ବାଲା ଏବଂ ମହାବିଦ୍ୟାଳୟର କର୍ମକର୍ତ୍ତା ସନ୍ତୋଷବ୍ରତ ଡାକୁଆ, ଦେବେନ୍ଦ୍ରନାଥ ପଣ୍ଡା, ପି ଗୁପ୍ତେଶ୍ୱର ରାଓ ଓ ମମତା ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୋଟ 170 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଜଣାଯାଇଛି। ବୋରିଗୁମା ଅଞ୍ଚଳକୁ ସବୁଜ ସୁନ୍ଦର କରିବା ମହାବିଦ୍ୟାଳୟର ସ୍ୱପ୍ନ ବୋଲି ସମ୍ପାଦକ କେ ନାଗରାଜ ତୋରା ମତ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ବୋରିଗୁମାରୁ ସରୋଜ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching. Please subscribe our channel, click on bell icon to get latest updates and don't forget to like, comment and share.